ଦେଶର ମଙ୍ଗଳ ପାଇଁ ମୁଁ କେବେ ହଜାର ନିଜ ଶ୍ରମିକଙ୍କ ପେଟରୁ ଆହାର ଘରେ ନେବାକୁ ଚାହେଁ ନା ଭାଇ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଡ଼ ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ପ୍ରତିଷ୍ଠିତ କରି ସମାଜରେ ପ୍ରତିଷ୍ଠିତ କରିଛନ୍ତି। ତାହା ନହେଲେ ଦିନେ ସେଇମାନେ ଆପଣଙ୍କୁ ବିଫଳତା ସଫଳତାରୁ ହଟାଇ ଦେବେ। ଆନ୍ତନ କଣ କହିକି ଗଲା କହିଗଲା ବି ବରଂ ତତେ ସତର୍କ ଘଣ୍ଟିଟା ବଜେଇ ଦେଇଗଲା। ଦାସ ଭଳି ଗୋଟେ ଥାର୍ଡ କ୍ଲାସ ଶ୍ରମିକ ଆଗରେ ତୋ ମୁଣ୍ଡଟାକୁ ତଳକୁ କରିଦେଇଗଲା। ତେଜ ନବୀନବେ ଆଇବିନ ମୁଁ ସେ ବିବେକ ଦାସକୁ ଜମା ଜାଣିବିନି। ତା ହାତର ଭିକ୍ଷା ଥାଳି ଧରି ମୁଁ ତାକୁ ବଡ଼ ଦାଣ୍ଡରେ ଛିଡ଼ା କରିଦେବି। ବଡ଼ ଦାଣ୍ଡରେ ତୋ ଆଗରେ ଭିକ୍ଷା ଧରା ସରିଥିବ। ଆରେ କିଛି ବୁଝିପାରୁନାହାନ୍ତି ସାର୍। ଆପଣଙ୍କ ସାନ ଭାଇ ଆପଣଙ୍କ ପଛରେ ଚକ ଭଳିଆ ଲାଗିଛି ନା। ଆପଣ ଆଗକୁ ପିଠା ଥାଳି ଧରି ମାଗିବେ କି ନାହିଁ କିଏ କହିବ? ଆଇନ ମହାନ୍ତି ସର୍ବନାଶ ହବା ପୂର୍ବରୁ ମୁଁ ତାକୁ ସର୍ବନାଶ କରିଥାନ୍ତା। ସତର୍କ ରହିବାକୁ ପଡିବ। ପାପ ବଢିଲେ ଚକ୍ର ବଢେ। ତାକୁ ତୁ ଏବେଠୁ ଜବତ କର। ତା ନହେଲେ ତୁ ଯାହାକୁ ଦୁଧ କଲେ ଦେଇ ବଢେଇ ଚାଲିଛୁ ସେ ଦିନେ ତତେ ଦର୍ଶନ କରିବ। ସେ ମତେ ଦଂଶନ କରିବା ପୂର୍ବରୁ ତା ବିଷ ଦାନ୍ତ ଦିଟାକୁ ମୁଁ ମୋଡ଼ି ଭାଙ୍ଗି ଦେବି। ଠିକ ଅଛି, ରିଲାକ୍ସ ରିଲାକ୍ସ। ଏବେ ଆମ କଥା ଚିନ୍ତା କର। କହିଲୁ ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା? ଆରେ ଅସଲ କଥାଟା କହିବାକୁ ତ ଭୁଲି ଯାଇଛି। ଶୁଣ ସେ ବିବେକ ଦାସର ଗୋଟେ ସୁନ୍ଦରିଆ ଭଉଣୀ ଅଛି। ତା ନାଁଟା କଣ ରେ? ରାଣୀ ଆଜ୍ଞା ଦେଖିବେ ଯଦି ମୋ ସାଙ୍ଗରେ ଚାଲୁନାହାନ୍ତି। ନୀତି ସୋମବାର ଦିନ ସେ ପ୍ରାୟ ଏଇ ମନ୍ଦିରକୁ ଆସୁଛି। ନିଛାଟିଆ ଜଙ୍ଗଲ ଆପଣ ନିରଳା ଚାଲିଆ ଦେଖିକି ଟିକେ କହିଦେବେ ନା। ଯିବା ମହାନ୍ତି, ନିଶ୍ଚୟ ଯିବା। ସେ ବିବେକ ଦାସର ଭଉଣୀ ସହିତ ଟିକେ ବାଘ ବଜାଇ ଖେଳିବା। ବାଘ ବଜାଇ ଦେଖିଲ हेलो सानो भाई मु मंदिर आसुଥିଲି से तो मंदिर पाख आम गछ ସେଇଠି ଅଛି ଟିକେ ଆସିଲୁ ମୋତେ ଭାରି ଡର ଲାଗୁଛି। ଓହୋ ଏତେ ସମୟ କଣ କରିବି ଯାଉଛି ସେ ଗଛ ମୂଳେ ବସିଥିବି। ତୁ ଆମ ସାଙ୍ଗରେ ଯିବୁ। କିଏ ତମେ? ଆମ ପରିଚୟ ଜାଣିବା ଦରକାର ନାହିଁ। ତତେ ଆମ ସାର ପାଖରେ ପହଞ୍ଚିଗଲେ ଆମ ଖତ। ତମ ସାଙ୍ଗ ତ ମୁଁ କହିଯିବି। ଆଲୋ ସେ କଥା ଆପେ ଜାଣିବୁନି। ଆସୁନୁ
ମୁଁ ତମରି ଭଳିଆ ଗୋଟେ ମଣିଷ। ମୁଁ ତ ଆପଣଙ୍କର କିଛି ଭୁଲ କରିନି କାହିଁକି କଣ ପାଇଁ ଆପଣ ମତେ ଏଠି କୋଉଠି ଆଣିଛନ୍ତି ଦେଖ ନବୀନ ଏ ଯଦି ବହୁତ ଫରଫର ହଉଛୁ ଜାଣିଛୁ ଏ ରୁଦ୍ର ପ୍ରସାଦ ଚୌଧୁରୀ ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛୁ। ଆପଣଙ୍କ ପ୍ରସ୍ତାବରେ ରାଜି ହେଇଛୁ ଝିଅ ମୁଁ ନୁହେଁ ରାସ୍ତା ଛାଡ଼ନ୍ତୁ ମୁଁ ଯିବି। ଦେଖ ନବୀନ ବାଘର ଶିକାର ଭିତରୁ ଅଛି କେହି କଷି ଯାଏ ନା ତାର ଶକ୍ତ କଣ୍ଠରେ ସିଏ ତାକୁ ପାଣି ଧରେ। ସେଟା ଟାଣିବା ଏକଲା ଟାଣନ୍ତୁ ମୁଁ ହାର ଅପେକ୍ଷା କରିଛି। ନାଇଁ ମହାନ୍ତି ଏ ଦେଶୀ କୁକୁଡ଼ାଟାକୁ ତୋର ମୋର ମିଶିକି ଦେଖାଇବା। ମତେ ଦେଖିଲ ଅୟ ସାରେ ଏ ବୁଢ଼ା ବୟସରେ ଆଉ କଣ ଶିକାର କରିହବ ଆଉ ତାଙ୍କ ମଧୁମତୁ ନାହିଁ। ଯଦି ଆପଣ ବାଧ୍ୟ କରୁଛନ୍ତି ତାହେଲେ ଟିକେ ଆଳୁ ଦୂର ହାପୁଡ଼ି ଦେବା। ମିଳିମିଶି ଆମେ ଭୋଜି କରିବା। ମୁଦା ବୋଲି କରିବା। ଘର ଝିଅ ଇଜତ ଘର କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି। ଆବେ ତୋତାରେ ଅଛି ଗରିବ ମାଇପ ସମସ୍ତଙ୍କର ସାଇ। ଆବେ ଆ ଇଜତ ସହିତ ଖେଳ ଖେଳିଲେ ଯେତିକି କଲେ ରୁଦ୍ର ପ୍ରସାଦ तो भौणी सहित केमिति मु बाघ भोजाली खेल खेलुची बाघ भोजाली
ଆମକୁ ଯାହା ଦାୟିତ୍ୱ ଦେଇଛନ୍ତି ତାହା ଶୁଣିବାକୁ ପଡ଼ିବ। ଆଚ୍ଛା ଦେଖିବା। ଏତେ କଥା ହେଲେ ଘରଟା କାହିଁ ଫାଙ୍କା ଫାଙ୍କା ଲାଗୁଛି? କ'ଣ କିଏ ନାହାନ୍ତି ନା କ'ଣ? ହଉ ଦେଖିବା ଭିତରେ କିଏ ଅଛ? ଭିତରେ କିଏ ଅଛ କି? ଆରେ କିଏ ଭିଡ଼ିଓ ବନେଇ ଅଛ? ଯାଉଛି ଯାଉଛି। ତମେ କିଏ? ଘରଟା କ'ଣ ହେଇଯିବେ? ସେ ଭାଗ୍ୟ କ'ଣ ଆମର ଅଛି? ଆଚ୍ଛା ପଇସା କ'ଣ ଘରେ ନାହାନ୍ତି କି? ତମେ ତାଙ୍କର କିଏ କି? ତମେ ତାଙ୍କର ସିଏ? ସିଏ ମାନେ କ'ଣ? ତମେ ତାଙ୍କର ସ୍ତ୍ରୀ? ମୁଁ କିଛି ବୁଝିପାରୁନି। ଏ ବୀରେନ୍ଦ୍ର ରାୟ ଖାନଦାନ ସହିତ ମିଶିବାର ଔକାତ ଅଛି? କ'ଣ ଅଛି? ଉଠା ଗାଡ଼ି ବ୍ୟାଙ୍କ ବାଲାନ୍ସ। ଉଠା ଗାଡ଼ି ବ୍ୟାଙ୍କ ବାଲାନ୍ସ। ମଣିଷ ପଡ଼ିଆର ମାପ କାଟି ଗଲାଣି। ଉପଦେଶ ଦେବାକୁ ତୁ କିଏ? ମୁଁ ଆପଣଙ୍କ ପୁଅ। ମୋ ବାପା ନୁହଁ। ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି। ସେ ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ଚଳିପାରିବୁ ନାହିଁ। ସଦର ଗେଟ୍ ଖୋଲା ଅଛି। ଆରେ ଗଣେଶ, I say ଗଣେଶ, ଶୁଣ। ମୁଁ କାହାର ଡାକି ନୁହେଁ। କେହି ମୋର ପୁଅ ନାହାନ୍ତି। I am alone. Get out. I say get out. କ'ଣ ହେଲା? ତମେ ଯେତେବେଳେ ମୋ ବୋହୂ ନୁହଁ, ମୁଁ ତମର ବାପା ନୁହଁ। କୋଉ ହିସାବରେ ମତେ ବାପା ବୋଲି କହୁଛ? ଆପଣଙ୍କୁ ବାପା ବୋଲି ଡାକିଥିବାରୁ ମୁଁ କାନ ଧରି ବହୁତ କାନ୍ଦୁଛି। କାହିଁକି ମୋ ପାଇଁ ଆପଣଙ୍କ ବାପା ପୁଅଙ୍କ ମଝିରେ ପାଚିରେ ଛିଡ଼ା ହବ? ମୁଁ ତ ଏନେ କପାଳିଟା। ମୋ ଭାଗ୍ୟକୁ ନେଇ ଘରୁ ଚାଲି ଯାଉଛି। ଚାଲିଯିବ? କୁଆଡ଼େ ଚାଲିଯିବ? ଦଶ ଅଧିକ ପାଳଙ୍କୁ ସାକ୍ଷୀ ରଖି ମୁଁ ପୁରା ତମକୁ କଥା ଦେଇଛି ଆମର ସୁଖରେ ଦୁଃଖରେ ସମଭାଗୀ ହେବି ବୋଲି। ଆଉ ଆଜି ତମକୁ ଏକୁଟିଆ ଦୂରେଇ ଦେବି? ଖୁସି ନାହାନ୍ତି? ତାହେଲେ ଚାଲ ଆମେ ଦୁହେଁ ମିଶି କ'ଣ କହିଲ ଭାଇ? ତମେ ଏ ଘର ଛାଡ଼ି ଚାଲିଯିବ? ଠିକ ଅଛି ଭାଇ, ତମେ ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ମୁଁ ସେ ଏରୁନ୍ଦି ମନ୍ଦିରରେ ଶୋଇ ପଡୁଛି। ତମେ ମୋ ଛାତି ଉପରେ ପାଦ ରଖି ଏ ଘର ଛାଡ଼ି ଚାଲିଯାଅ ଭାଇ। ଏ ଘର ଛାଡ଼ି ଚାଲିଯାଅ। ମୋ ସାଙ୍ଗରେ ଯିବୁ? ହଁ ଭାଇ, ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କ'ଣ ଏକା ରହିପାରିଥିଲେ? ସିଏ ବି ତାଙ୍କ ସାଥିରେ ଚାଲି ଯାଇଥିଲେ। ଆଉ ଯୋଉ ଘରେ ତମର ଅଧିକାର ନାହିଁ ରହିବାର, ମୋର ବି ସେ ଘରେ ରହିପାରି ନାହିଁ ଭାଇ। ଚାଲ, ମୁଁ ବି ତମ ସାଥିରେ ଚାଲିଯିବି। ତୋର ଯଦି ସେ ଗୋଟିଏ ଇଚ୍ଛା, ମୁଁ ମନା କରିବାକୁ କିଏ?
ପାଇଁ କାହିଁକି ଆପଣଙ୍କ ବାପା ପୁଅଙ୍କ ମଝିରେ ପାଟିରେ ଛିଡ଼ା ହବ? ଭଲ ହବ ଆପଣ ମୋତେ ମାରି ଶେଷ କରିଦିଅନ୍ତୁ। ଆଉ ଡେରି କରନ୍ତୁନି ଆଜ୍ଞା। ଦୋଷୀ ଯେତେବେଳେ ନିର୍ଦ୍ଦୋଷକୁ ସ୍ୱୀକାର କରି ସାରିଛି ଆଉ କାହିଁ ଡେରି କରୁଛନ୍ତି? ବନ୍ଧୁକ ଚଲାନ୍ତୁ, ପୁରା କାମ ଖତମ। କରିଦେବି। ମୋ ବଂଶର ଯିଏ କଳଙ୍କର କହିବ ମୁଁ ତାକୁ ଜୀବନ୍ତରେ ମାରିଦେବି। କାହାକୁ ମାରିବି? ତତେ ମାରିବେ? ଆରେ ତତେ ମାରିବେ? ତତେ ମାରିବେ ନା ତମକୁ ମାରିବେ? ପ୍ରଥମେ ତମକୁ ମାରିବେ। বাবু বলি নয়, দাদি বলি নয়, দাদি। ଓଡ଼ିଆ ପାଣି କବଳରେ ପଡ଼ିଛି ମୁଁ। ଭାଉଜ ମୋତେ ଲକ୍ଷ୍ମୀ ପୁରାଣ ଶିଖେଇଛନ୍ତି। ଓଡ଼ିଆ ହିସାବରେ କହିବାକୁ ଗଲେ ମୁଁ ଆପଣଙ୍କୁ ବାପା ବୋଲି ଡାକିବି। ଆଜିଠାରୁ ମୁଁ ତମର ଏ ଦୁଷ୍ଟ ମୋରି ହାତରେ ଦେଇ ତମେ ତାକୁ ଏମିତି ବନ୍ଧନରେ ବାନ୍ଧି ରଖିବ ସତେ ଯେମିତି ଘରଟା ତୁଟି ନଯାଏ। ବୁଝିପାରିଲ? ବିରାସ ଆରେ ଠିଆ ରହିଲୁ କାହିଁକି?
नहीं